ଆଜି ଆମେ ବୈଦିକ ଗଣିତର ଭାଗ 16କୁ ଯିବା, ଯେଉଁଥିରେ ଆମେ ଉପାଧାର ପ୍ରଣାଳୀରେ ଗୁଣନ, ଉପାଧାର ଠାରୁ ସାନ ସଂଖ୍ୟାମାନଙ୍କର ଗୁଣନ ଶିଖିବା। ଉପାଧାର ଠାରୁ ସାନ। ଏଥିରେ ପ୍ରଥମେ ଲକ୍ଷ୍ୟ କରିବାର ଅଛି, ସଂଖ୍ୟା ଦୁଇଟି ଯାକ କେଉଁ ଉପାଧାରର ନିକଟବର୍ତ୍ତୀ ତାହା ଆମେ ସ୍ଥିର କରିବା। ତାପରେ ଉପାଧାରଟି ଆଧାରର କେତେ ଗୁଣ ତାହା ମଧ୍ୟ ଆମେ ସ୍ଥିର କରି ରଖିବା। ତାପରେ ଆଧାର ପ୍ରଣାଳୀ ଭଳି ପ୍ରଥମ ବିଚଳନ ବାହାର କରିବା, ଉପାଧାର ଫେଡ଼ାଣ ପ୍ରଥମ ସଂଖ୍ୟା ବା ଗୁଣ୍ୟ, ଏବଂ ଦ୍ୱିତୀୟ ବିଚଳନ ମଧ୍ୟ ଉପାଧାର ଫେଡ଼ାଣ ଦ୍ୱିତୀୟ ସଂଖ୍ୟା ବା ଗୁଣକ। ଏଥିରେ ବିଚଳନର ଅଙ୍କ କେତେ ଅଙ୍କ ବିଶିଷ୍ଟ ହେବ, ତାହା ଆଧାରର ଶୂନ ସଂଖ୍ୟା ଅନୁସାରେ ହେବ। ଯଦି ଆଧାରରେ ଦୁଇଟି ଶୂନ ଥାଏ, ବିଚଳନ ଦୁଇ ଅଙ୍କ ବିଶିଷ୍ଟ ହେବ। ଯଦି ଆଧାର ତିନି ଅଙ୍କ, ତିନିଟି ଶୂନ ଥାଏ, ତାହେଲେ ବିଚଳନ ତିନି ଅଙ୍କ ବିଶିଷ୍ଟ ହେବ। ଯଦି ଆଧାର 10 ବା ଏକ ଅଙ୍କ, ଗୋଟିଏ ଶୂନ ଥାଏ, ତାହେଲେ ବିଚଳନ ଗୋଟିଏ ଅଙ୍କ ବିଶିଷ୍ଟ ହେବ। ଏଇଟା ସଦାବେଳେ ଆଧାର ପ୍ରଣାଳୀର ମୂଳ ତତ୍ତ୍ୱ। ଆଧାର ପ୍ରଣାଳୀରେ ବିଚଳନ ଗୁଡ଼ିକର ଆଧାରର ଶୂନ ସଂଖ୍ୟା ଅନୁସାରେ ସ୍ଥିର ହୋଇଥାଏ। ତାପରେ ଆମେ ପ୍ରଥମ ସଂଖ୍ୟାକୁ ଲେଖି କିଛି ଦୂରରେ ତା ଡାହାଣ ପଟେ ଫେଡ଼ାଣ ଚିହ୍ନ ଦେଇ ଆମେ ପ୍ରଥମ ବିଚଳନକୁ ଲେଖିବା ଏବଂ ଦ୍ୱିତୀୟ ସଂଖ୍ୟା ଲେଖି କିଛି ଦୂରରେ ଡାହାଣ ପଟେ ଫେଡ଼ାଣ ଚିହ୍ନ ଦେଇ ଦ୍ୱିତୀୟ ବିଚଳନକୁ ଲେଖିବା। ତାପରେ ଆମେ ଗୁଣଫଳର ଦକ୍ଷିଣ ଭାଗ କରିବା ବା ଗୁଣନ କ୍ରିୟାକୁ ଯିବା। ସେଥିରେ ଯେମିତି ଆଧାର ପ୍ରଣାଳୀ ଭଳି ଏଥିରେ ମଧ୍ୟ ପ୍ରଥମ ବିଚଳନ ଗୁଣନ ଦ୍ୱିତୀୟ ବିଚଳନ ସ୍ଥିର କରାଯିବ। ଦ୍ୱିତୀୟ ଯେଉଁ ଗୁଣଫଳ ବାହାରିବ, ତାହା ଆଧାରର ଶୂନ ସଂଖ୍ୟା ବା ବିଚଳନର ଅଙ୍କ ସଂଖ୍ୟା ଭଳି ଏଇ ଦକ୍ଷିଣ ଭାଗରେ ରହି ଅତିରିକ୍ତ ଭାବେ ବାମ ଭାଗକୁ ଯାଇ ଯୋଗ ହେବ ପରବର୍ତ୍ତୀ ସୋପାନରେ। ତାପରେ ଗୁଣଫଳର ବାମ ଭାଗ, ଯାହାକୁ ମୁଁ ତିନୋଟି ସୋପାନରେ ଦେଇଛି। ପ୍ରଥମ ସୋପାନରେ ପ୍ରଥମ ସଂଖ୍ୟା ଫେଡ଼ାଣ ଦ୍ୱିତୀୟ ବିଚଳନ ବା ଦ୍ୱିତୀୟ ସଂଖ୍ୟା ଫେଡ଼ାଣ ପ୍ରଥମ ବିଚଳନ, ଯେଉଁଟାକି ଆଧାର ପ୍ରଣାଳୀରେ ବି କରାଯାଏ। ଦ୍ୱିତୀୟ ସୋପାନରେ ଆମେ ବିୟୋଗ ଫଳକୁ ଆଧାରର ଯେତିକି ଗୁଣ ଉପାଧାର ହେଇଥିବ, ସେଇଥିରେ ଗୁଣିବା। ବା ଉପାଧାରଟି ଆଧାରର ମନେକର 40, 10ର ଚାରି ଗୁଣ, ତାମାନେ ଆମେ ଚାରିରେ ଗୁଣିବା। ତାପରେ ତୃତୀୟ ସୋପାନ, ଯଦି ଅତିରିକ୍ତ ଆସିଥାଏ ତାହେଲେ ତୃତୀୟ ସୋପାନର ଆବଶ୍ୟକତା ଅଛି, ନହେଲେ ତୃତୀୟ ସୋପାନ ଆବଶ୍ୟକତା ନାହିଁ। ଯାହା ଗୁଣଫଳ ମିଶାଣ ଅତିରିକ୍ତ ଯେଉଁଠି ଆବଶ୍ୟକ ଥାଏ, ଅର୍ଥାତ୍ ଅତିରିକ୍ତ ଆସିଥିଲେ ହିଁ ଏହି ସୋପାନର ପ୍ରୟୋଗ କରିବା, ନହେଲେ ଦରକାର ନାହିଁ। ତାପରେ ଆମେ ଉତ୍ତର ତ ଲେଖିପାରିବା। ବାମ ଭାଗ ଲେଖି ଦକ୍ଷିଣ ଭାଗକୁ ଲେଖିବା। ଏହା ହେଲା ଉତ୍ତର। ଏଥିରେ କିଛି ଡରିବାର ନାହିଁ। ସାହସର ସହିତ କର ଏବଂ ଭଲ ଭାବରେ ବୁଝ। ବର୍ତ୍ତମାନ ଉପାଧାର ଠାରୁ ସାନ ସଂଖ୍ୟାମାନଙ୍କର ଗୁଣନର ଉଦାହରଣ ଦିଆଯାଉଛି। ଟିକେ ଭଲ ଭାବରେ ଦେଖନ୍ତୁ। ବର୍ତ୍ତମାନ ମୁଁ ସଂଖ୍ୟା ଦୁଇଟି ନେଇଛି, 38 ଆଉ 37। ତାହାର 38 ଆଉ 37ର ନିକଟତମ ଉପାଧାର ହେଲା 40, ଯାହା 10ର ଚାରି ଗୁଣ ବା 10 ଗୁଣ ଚାରି, ଆମେ 40 ପାଉଛେ। ତେଣୁ ବର୍ତ୍ତମାନ ଆଗକୁ ବଢ଼ିବା। 38 40ରୁ ଫେଡ଼ିଲେ ଦୁଇ ପାଉଛେ ଏବଂ ଏଠାରେ ଆଧାର 10 ହେଇଥିବାରୁ ବିଚଳନ ଏକ ଅଙ୍କ ବିଶିଷ୍ଟ ହେବ, ଯାହା ଦୁଇ ମୁଁ ଲେଖିଛି। କମ୍ ହେଇଥିବାରୁ ଫେଡ଼ାଣ ଚିହ୍ନ ଦେଇ ଲେଖିଛି। ସେଇଭଳି ଭାବରେ 40ରୁ 37 ଫେଡ଼ିଲେ ତିନି ପାଇଲି, ଯେଉଁ ତିନିଟା ମୁଁ ଆମର ଫେଡ଼ାଣ ଚିହ୍ନ ଦେଇ ଲେଖିଛି। ଏବଂ ତାପରେ ତିନି ଆଉ ଦୁଇ, ଆଧାର ପ୍ରଣାଳୀ ଭଳି ଦକ୍ଷିଣ ଭାଗ ହେଉଛି ବିଚଳନ, ଦୁଇ ବିଚଳନର ଗୁଣଫଳ, ଯାହା ଦୁଇ ଆଉ ତିନି ଗୁଣିଲେ ମୁଁ ଛଅ ପାଇଛି, ସେଇ ଛଅ ଲେଖିଛି। ତାପରେ ଆସିଲି ବାମ ଭାଗ। ବାମ ଭାଗରେ ଆଧାର ଠାରୁ ଏଇଟାରେ ଗୋଟିଏ ଏକ୍ସଟ୍ରା ଜିନିଷ କରାଯାଉଛି, ମାନେ ଆଧାରର ଉପାଧାର ଯେତିକି ଗୁଣ ସେତିକି ଲେଖିବ ପ୍ରଥମେ। ତାପରେ ଗୁଣନ ଚିହ୍ନ ଦିଆଯାଉଛି। ତାପରେ ଆଧାର ପ୍ରଣାଳୀ ଭଳି ଉପରକୁ ତଳ, 38 ଫେଡ଼ାଣ ତିନି ବା ଚାରି ଗୁଣନ 37 ଫେଡ଼ାଣ ଦୁଇ, ଅର୍ଥାତ ତଳ ଦ୍ୱିତୀୟ ସଂଖ୍ୟା ଫେଡ଼ାଣ ଦ୍ୱିତୀୟ ବିଚଳ ପ୍ରଥମ ବିଚଳନ, ପ୍ରଥମ ସଂଖ୍ୟା ଫେଡ଼ାଣ ଦ୍ୱିତୀୟ ବିଚଳନ, ଯାହା ଆମେ ପାଉଛେ 38 ତିନି ଗଲେ 35 ବା 37 ଦୁଇ ଗଲେ 35 ଏବଂ ଚାରି ଗୁଣନ 35 ବା ଚାରି ଗୁଣନ 35, ଆମେ ପାଇଲେ 140। ବର୍ତ୍ତମାନ ଉତ୍ତର ହେଲା, ବାମ ଭାଗ ଆଉ ଦକ୍ଷିଣ ଭାଗକୁ ମିଶେଇକି ଲେଖିଦେବା। ଆମର ଦକ୍ଷିଣ ଭାଗ ହେଲା କ'ଣ? ଛଅ। ବାମ ଭାଗ ହେଲା 140। 140 ଆଉ ଛଅକୁ ଏକାଠି ଲେଖିଲେ ଆମେ 1406, ଯାହା ହେଉଛି 38 ଆଉ 37ର ଗୁଣଫଳ। ଆମେ 38 ଆଉ 37ର ଗୁଣଫଳ 1406 ପାଇଲେ। ଏବଂ ବର୍ତ୍ତମାନ ମୁଁ ଗୋଟେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର, ଦୁଇଟି ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ଗୁଣଫଳ ନେବାକୁ ଯାଉଛି। ତାହା ହେଲା 398 ଓ 395। 398 ଆଉ 395ର ନିକଟତମ ଉପାଧାର ହେଲା 400। 400ରୁ 398 ଫେଡ଼ିଲେ ପାଇଲି ଦୁଇ। କିନ୍ତୁ ଏଠି ଆଧାର 100 ହେଇଥିବାରୁ, 100ରେ ଦୁଇଟି ଶୂନ ଥିବାରୁ ବିଚଳନର ଅଙ୍କ ସଂଖ୍ୟା ଦୁଇ ହେବ। ତେଣୁ 02 ଲେଖିଲି। ଏବଂ 400ରୁ 395 ଫେଡ଼ି ପାଞ୍ଚ ପାଇଲି। ବିଚଳନ ଦୁଇ ଅଙ୍କ କଲି ଆଧାର 100 ହୋଇଥିବାରୁ, ତେଣୁ ଆମେ 05 ଲେଖିଲି। ଦୁଇଟି ଯାକ କମ୍ ହେଇଥିବାରୁ ଫେଡ଼ାଣ ଚିହ୍ନ ଦେଇ ଲେଖିଲି। ତାପରେ ମୁଁ ଗୁଣନ କଲି। ଦୁଇ ଆଉ ପାଞ୍ଚକୁ ଗୁଣିଲି, ଯାହା ପାଇଲି 10। ପାଞ୍ଚକୁ ଦୁଇରେ ଗୁଣେ ବା ଦୁଇରୁ ପାଞ୍ଚ ଗୁଣେ ଏକା ଜିନିଷ, ତେଣୁ 10 ଲେଖିଲି। ଏବଂ ଯେହେତୁ ବିଚଳନ ଦୁଇ ଅଙ୍କ ବିଶିଷ୍ଟ, ଉତ୍ତରର ଦକ୍ଷିଣ ଭାଗ ମଧ୍ୟ ଦୁଇ ଅଙ୍କ ବିଶିଷ୍ଟ ହେବ। ତେଣୁ ଏଠି 10 ରହିଲା, ଅତିରିକ୍ତ ଗଲା ନାହିଁ। ତାପରେ ମୋର ବାମ ଭାଗ ହେଲା ଉପର ସଂଖ୍ୟା ଫେଡ଼ାଣ ଦ୍ୱିତୀୟ ବିଚଳନ ବା ଗୁଣ୍ୟ ଫେଡ଼ାଣ ଦ୍ୱିତୀୟ ବିଚଳନ, 398 ଫେଡ଼ାଣ ପାଞ୍ଚ, ଯାହାକୁ 100ର ଚାରି ଗୁଣ 400 ହେଇଥିବାରୁ ଚାରିରେ ଗୁଣିବାକୁ ପଡ଼ିଲା। ଯେତେ ଗୁଣ ହେଇଥିବ, ଯଦି 500 ହେଇଥାନ୍ତା ମୁଁ କେଉଁଥିରେ ଗୁଣିଥାନ୍ତି? ପାଞ୍ଚରେ ଗୁଣିଥାନ୍ତି। ଯଦି 600 ହେଇଥାନ୍ତା, ତାହେଲେ ଛଅରେ ଗୁଣିଥାନ୍ତି। ଯଦି 200 ହେଇଥାନ୍ତା, ଦୁଇରେ ଗୁଣିଥାନ୍ତି। ତେଣୁ ଆଧାରର ଉପାଧାର ଯେତିକି ଗୁଣ ହେଇଥିବ, ସେତିକିରେ ଗୁଣିବା। ପ୍ରଥମେ ଆଗ ବିୟୋଗ ଫଳ ନିର୍ଣ୍ଣୟ କରିବା, ତାପରେ ଗୁଣି ଆମେ ପାଇଲେ 1572। ଏପଟେ ପାଇଲେ 1572 ଏବଂ ଦକ୍ଷିଣ ଭାଗରେ ପାଇଛେ 10। ଯେହେତୁ ଏଠାରେ ଅତିରିକ୍ତ କିଛି ନାହିଁ, ଆମେ ଉଭୟ ଭାଗକୁ ମିଶାଇ ଲେଖିଦେଲେ ପାଇବା 1 ଲକ୍ଷ ପାଞ୍ଚ ଅୟୁତ 7210। ଉତ୍ତର ହେଲା 1 ଲକ୍ଷ ପାଞ୍ଚ ଅୟୁତ 7210 ବା 1,57,210। ଧନ୍ୟବାଦ। ଏଇଭଳି ଭାବରେ ଆମେ କରିବା। ଏଇଭଳି ଆମେ ସାହସ ସହିତ ଅଧିକ ଆଧାରର ମଧ୍ୟ କରିପାରିବା। ଧନ୍ୟବାଦ, ନମସ୍କାର।